ବସ୍ଟା ଭାଇ ବସ୍ଟା ଭାଇ ଅଛନ୍ତି ନା ନମସ୍କାର ଆଚ୍ଛା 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 ସଜାଡିବାକୁ ଟିକେ ଯାଉଛି ଆଉ ତ ଇଏ ତ ଦେଖୁଛନ୍ତି କିନ୍ତୁ ଖରା ଆଉ ସୁସ ଲାଗିଲା ବେଳକୁ ମୁଁ କହିଲି ଦେଖିବା ଟିକେ ପଚାରିଲି ଆସିଛି ପାଣି ପିଇବା ଟିକେ ପାଇଁ ମୁଁ ଦେଖୁଛି ତୁମେ ଯୋଉ ଆଣିଲ ଖୋଲା ଜାଗାରେ ଅଛି ପାଣି ଆଉ ସେଠି ହାତ ବି ବୁଡେଇଲ ବୁଡେଇକି ଆଣିଲ ପାଣି ତ ତେଣୁ ସେଇଥିପାଇଁ ମୁଁ ଏ ପାଣିଟାକୁ ପିଉନି ଆମେ ତ ସବୁବେଳେ ଏମିତି ପିଉଛୁ ନା ଦିଦି ଶୁଣିଲେ ତ ଆପଣ ଛୁଆମାନେ ଯେଉଁ ପାଠ ପଢୁଥିଲେ ପଇସା ନବ ଗଣୀ ପାଣି ପିଇବ ଛାଣି ତେଣୁ ଛୁଆମାନେ ସେଇଟା ଛୋଟବେଳୁ ପଢିକି ଆସୁଛନ୍ତି ଆମେ ଯଦି ତାକୁ ଯଦି ବଡ ବଡ ଯଦି ସେଇଟା କାମରେ ବି ଯଦି ନ ଲଗଉଛେ ତାହେଲେ ତ ଆମେ ବିଭିନ୍ନ ପ୍ରକାର ମାନେ ରୋଗରେ ପଡିବା କାରଣ ଯେତେ ପ୍ରକାର ରୋଗ ଅଛି ସବୁର ପ୍ରଥମ କାରଣ ହେଲା ପାଣି ପାଣିର ହେଲା ମୁଖ୍ୟ କାରଣ ତେଣୁ ପାଣିଟାକୁ ଆମେ ପ୍ରଥମେ ଆଗେ ବିଶୁଦ୍ଧ ପାଣି ଆଗେ ପିଇବାକୁ ଆମେ ଆଗେ ଶିଖିବା ଯେ ବାସୁ ଭାଇ ଆପଣ ତ କହିଲେ ଏଗୁଡା ଶୁଦ୍ଧ ପାଣି ନୁହଁ ବୋଲିକି ତ ଆମେ କେମିତି ରଖିବୁ ଆଉ କେମିତି ବିଶୁଦ୍ଧ ପାଣି ପାଇବୁ ସେ ବିଷୟରେ ଟିକେ ଭଲ ଭାବରେ ବୁଝେଇକିରି କୁହନ୍ତୁ ଆମେ ସେଟା ଗ୍ରହଣ କରିବୁ ଆଉ ଦିଦି ଭଲ ପ୍ରଶ୍ନଟିଏ ପଚାରିଲେ ମୁଁ ଯାହା ହଉ ମାନେ ଖୁସି ହେଲି ପ୍ରିୟ ପରିଷ୍କାର ଜଳ ଦେହକୁ ରଖ ଭଲ ଦିଦି ଆପଣ ଶୁଣିଥିବେ ଗୋଟେ ସ୍ଲୋଗାନ ଅଛି ସରକାରଙ୍କର କାନ୍ଥ ବାଟରେ ବି ଲେଖା ହେଇଥିବାର ଆପଣ ଦେଖିଥିବେ ଆଉ ତେଣୁ ଆମର ଗାଁ ଗହଳିରେ ବିଶୁଦ୍ଧ ପାଣି ପାଇବାକୁ ହେଲେ ଗୋଟେ ସହଜ ଉପାୟ ଅଛି ଯୋଉଟାକି ଆମେ ନିଜେ କରିପାରିବା ପ୍ରତ୍ୟେକ ଦିନ ପିଇବା ପାଇଁ ଯୋଉ ଆଣୁଛେ ପାଣି କୂଅରୁ କିମ୍ବା ନଳକୂଅରୁ ଆଣୁଛେ ଯେତିକି ଆବଶ୍ୟକତା ଆମର ପ୍ରତ୍ୟେକ ଦିନ ପିଇବା ପାଇଁ ସେତିକି ପାଣିକୁ ଆମେ ଗୋଟିଏ ମାଟିପାତ୍ର କିମ୍ବା ଡେକ୍ଚିରେ ତାକୁ ରଖିବା ଏବଂ ତାକୁ ଆମେ ଗରମ କରିବା ଫୁଟେଇବା ଫୁଟେଇବା ପାଇଁ ହେଲେ କିଛି କାଠ ଦରକାର ତ କାଠ ଆଣିକି ଆଉ କିଛି ସମୟ ବି ଦରକାର ତାପରେ ତାକୁ ଡେକ୍ଚିରେ ଦେଇକି ଆମେ ଫୁଟେଇବା କେମିତି ଫୁଟେଇବା କେତେ ସମୟ ଫୁଟେଇବା ସିଏ ବି ଗୋଟେ କଥା କାରଣ ଗାଁ ଗହଳି ଲୋକ ଭାବୁଛନ୍ତି ଯେ ଆମେ ନିଆଁ ଟିକେ ଜାଳିଦେବା ଗରମ ହେଇଗଲା ମାନେ ଭାବୁଛନ୍ତି ଯେ ହଁ ଆମର ପାଣି ପୁରା ବିଶୁଦ୍ଧ ହେଇଗଲା କି ଫୁଟିଗଲା ତେଣୁ ଆମେ ଓହ୍ଲେଇକି ବି ପିଉଛନ୍ତି କିନ୍ତୁ ସେମିତି ନୁହଁ ସିଏ ଫୁଟେ ପାଣି ଆମେ ନିଆଁ ଜାଳିଲା ପରେ ବଡ଼ ବଡ଼ ସବୁ ଫୁଟୁକା ଆସିବ ପାଣିରେ ବଡ଼ ବଡ଼ ଫୁଟୁକା ଆସିବାର ମିନିମମ୍ ମାନେ ଗୋଟେ ମିନିଟ୍ ସେ ଫୁଟିବ ଫୁଟି ସାରିଲା ପରେ ପାଣିକୁ ଆମେ ଓହ୍ଲେଇକି ଥଣ୍ଡା କରିବା ପାଣି ଥଣ୍ଡା ହେଇସାରିଲା ପରେ ତାକୁ ସଫା ଯେଉଁ ଆମେ କପଡ଼ା ଯେଉଁ ରଖିଛେ ସଫା କପଡ଼ା ଦେଇ ଆମେ ତାକୁ ଛାଣିବା ଛାଣି ସାରିଲା ପରେ ସେ କପଡ଼ାକୁ ପୁଣି ତା ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିବା ନା ତେଣୁ ତାକୁ ଭଲ ଭାବରେ ପୁଣି ଧୋଇକି ଭଲ ଜାଗାରେ ରଖିବା ଏବଂ ଏହାପରେ ହେଇଗଲା ଆପଣଙ୍କର ପାଣି ପୁରା ବିଶୁଦ୍ଧ ହେଇଗଲା ତାପରେ ଆପଣ ପାଣି ପିଇପାରିବେ ଆପଣମାନେ କୁହନ୍ତୁ ଘରମାନଙ୍କରେ ଆମେ କିପରି ବିଶୁଦ୍ଧ ପାନୀୟ ଜଳ ପ୍ରସ୍ତୁତ କରିବା ଉତ୍ତରଟି ହେଲା ବଡ଼ ପଟକା ଆସିବାର ଅନୁନ ଏକ ମିନିଟ୍ ପର୍ଯ୍ୟନ୍ତ ଆମେ ପାଣିକୁ ଫୁଟାଇବା ଓ ଏହା ଥଣ୍ଡା ହେଲା ପରେ ସଫା କପଡ଼ାରେ ଛାଣି ସଫା ପାତ୍ରରେ ରଖିବା ଭାଇ ଆପଣ ବହୁତ ଭଲ କଥାଟା କହିଲେ ଯେ ପାଣି ଫୁଟେଇକିରି ପିଇବା ଆଉ ମାନେ ପ୍ରତ୍ୟେକ ଦିନ କାଠ ଆଉ ଫୁଟେଇକିରି ପିଇବାଟା କାଠ ଦରକାର ହେଉଛି ଆମକୁ ସମୟ ଦେଇତେ ସେଠି ପଡ଼ୁଛି ତ ସବୁଦିନ ଆମକୁ ସେଇଟା କରିଲା ବେଳକୁ ଆମ ପକ୍ଷେ ଟିକେ କଷ୍ଟ ହେବ ଅଧିକ ଖର୍ଚ୍ଚ ବି ହେବ ସେଟା ଆମେ କେମିତି କରିବୁ ଯଦି ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ବର୍ଷେ ଭିତରେ ଛୁଆମାନଙ୍କର ହଉ କିମ୍ବା ଆପଣଙ୍କ ଘର କାହାରି ଦେହ ଖରାପ ହେଇଥିଲା କି ଭାଇ ଗତ ବର୍ଷ ମାନେ ଏଇ ବର୍ଷା ଦିନରେ ମୋ ଝିଅର ଭୋଜିରେ ଦେହ ଖରାପ ହେଇଯାଇଥିଲା ଆଚ୍ଛା ଆଚ୍ଛା ମାନେ ଝାଡ଼ା ନା କଣ ହେଇଥିଲା ଝାଡ଼ା ଆଉ ବାନ୍ତି ବି ହେଇଯାଇଥିଲା ତାପରେ ମେଡିକାଲକୁ ନେଇକି ଗଲେ ପାଟନା ନେଇଥିଲୁ ଆଚ୍ଛା ଆଚ୍ଛା କେମିତି ଗଲେ ପୁଣି ଏଇଠୁ ଗୋଟେ ଗାଡି କଲୁ ଟେମ୍ପୋ ଗାଡି ଆଚ୍ଛା ତାପରେ ପାଟନାକୁ ଗଲୁ ଆଉ
ହଁ କେତେ ଦିନ ରହିଲେ ତାହେଲେ ତିନି ଦିନ ଖଣ୍ଡେ ରହିଛୁ ତିନି ଦିନ ପରେ ଭଲ ହେଇଗଲେ ଛୁଆ ପଳି ଆସିଲୁ ଘରକୁ ଆଚ୍ଛା ଆଚ୍ଛା ଆସିକି ଛୁଆ ସାଙ୍ଗେ ସାଙ୍ଗେ ଗଲେ ସ୍କୁଲ ଯେହେତୁ ମାନେ ତାର ଦେହ ଦୁର୍ବଳ ହେଇଛି ତିନି ଚାରି ଦିନ ସେ ଝାଡା ବାନ୍ତି ହେଇଯାଇଛି ତ ସ୍କୁଲକୁ ମନା କଲା ସେ ଯିବା ପାଇଁ ତ ଦୁର୍ବଳିଆ ଛୁଆକୁ ବି ଆମେ କେମିତି ପଠେଇବୁ ଆପଣଙ୍କର ମାନେ ପାଞ୍ଚ ଛଅ ଦିନ ବନ୍ଦ ହେଇଛି ଆମେ କାମକୁ ବି କୁଆଡେ ଯାଇପାରିଲୁ ନାହିଁ ସେ ଛୁଆ ପିଛାରେ ରହିଲୁ ଆଉ ଆପଣଙ୍କର ମେଡିକାଲରେ ଯିବା ଆସିବା ଔଷଧ ଖାଇବା ଖର୍ଚ୍ଚ ପାଖାପାଖି କେତେ ଖଣ୍ଡେ ହେଇଗଲା ଗାଡି କଲୁ ଗୋଟେ ଏଇଠୁ ଆମର ବ୍ରାହ୍ମଣଦେବରୁ ପାଟନାକୁ ସେ ନେଲା ପାଞ୍ଚଶହ ଟଙ୍କା ତାପରେ ମେଡିକାଲରେ ତିନି ଦିନ ଆମେ ରହିଲୁ ତାପରେ ସେଠି ଔଷଧ ଖର୍ଚ୍ଚ ଖାଇବା ଖର୍ଚ୍ଚ ଏମିତିକିରି ମାନେ ନିହାତି ଆମର ପନ୍ଦରଶହ ଖଣ୍ଡେ ଖର୍ଚ୍ଚ ହେଇଛି ଆଉ ପନ୍ଦରଶହ ଖଣ୍ଡେ ଏଇଟା ଯେହେତୁ ବର୍ଷା ଦିନରେ ଯେହେତୁ ଆପଣଙ୍କର ଛୁଆଙ୍କର ଦେହ ଝାଡା ଆଉ ବାନ୍ତି ଯେହେତୁ ହେଲା ମୁଁ ଭାବୁଛି ଏଇଟା ଏଇ ପାଣିଟା ହିଁ ମାନେ ଦେହ ସେ ଖରାପ ହେଇଥିଲା ହଁ ହଁ ଭାଇ କହୁଥିଲେ ଡାକ୍ତର ବି ଆମକୁ କହୁଥିଲେ ଯେ ଆଉ ଏଇ ପାଣି ଫୁଟେଇକିରି ପିଉଛ କି ନାହିଁ କୋଉଠୁ ପାଣି ପିଉଛ ପାଣିଟାକୁ ଯଦି ଆମେ ଫୁଟେଇକି ବିଶୁଦ୍ଧ କରିକି ଯଦି ଆମେ ପିଉଛେ ତାହେଲେ ଆମେ ସେ ପ୍ରକାର ରୋଗରେ ଆଉ ପଡିବା ନାହିଁ ବୋଲି ମତେ ଲାଗୁଛି ଆପଣମାନେ ଗଲେ ଆସିଲେ ଔଷଧ ଖର୍ଚ୍ଚ ତାପରେ ଆପଣଙ୍କର ଦୁଶ୍ଚିନ୍ତା ସବୁ ପ୍ରକାର ବଢିଲା ଆଉ କାମ ବି କିଛି କରିପାରିଲେ ନାହିଁ ତିନି ଦିନ ଖଣ୍ଡେ ପାଖାପାଖି ଆପଣ କାମ ବି କରିପାରିଲେ ନାହିଁ ତେଣୁ ଛୁଆର ସ୍କୁଲ ବି ବନ୍ଦ ହେଲା ଯେ ଆମେ ବର୍ତ୍ତମାନ ପାଣିକୁ ଫୁଟେଇକି ପିଇବା ବା ଆମେ ଡାକ୍ତରଖାନା ଯିବା କୋଉଟା କରିବା ଆପଣ କୁହନ୍ତୁ ନା ଏଥର ଆମେ ଏତେ କଥା ଜାଣିଲା ପରେ ଆମେ ଆଉ ସେମିତି ପିଇବା କି ନିହାତି ଫୁଟେଇକି ପିଇବା ଆପଣଙ୍କ ପିଲାମାନେ ଯେତେବେଳେ ଯାଉଛନ୍ତି ସ୍କୁଲକୁ ସେତେବେଳେ ମଧ୍ୟ ତାଙ୍କୁ ସେ ଫୁଟା ପାଣି ବଟଲଟା ଦେଇକି ଛୁଆଙ୍କୁ ପଠେଇବେ ସ୍କୁଲକୁ ଏବଂ ଆମେ ମଧ୍ୟ କି ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ କିମ୍ବା ବାହାରକୁ ବୁଲିବା ପାଇଁ ଯାଉଛନ୍ତି ଆପଣ ସେତେବେଳେ ମଧ୍ୟ ସାଙ୍ଗରେ ସେ ଫୁଟା ପାଣିକୁ ନେଇକି ଯିବେ ଏବଂ ତାକୁ ହିଁ ପିଇବେ ହଁ ଭାଇ ଏବେ କୁହନ୍ତୁ ଆମେ ପିଇବା ପାଣିକୁ ଘରେ କେମିତି ସାଇତିକି ରଖିପାରିବା ଦିଦି ଦେଖନ୍ତୁ ଘରେ ଆମେ ସାଧାରଣତଃ ପାଣି ରଖିବା ପାଇଁ ହେଲେ ଗରା ରଖିଥାଉ ଆଲୁମିନିୟମ ଗରା ରଖିଥାଉ କିମ୍ବା ମାଟିର କଳସି ରଖିଥାଉ କାରଣ ତାର ସରୁ ମୁହଁ ଥାଏ ସେଠି ଉଖୁଡ଼ିବା ପାଇଁ ସୁବିଧା ହୁଏ ସେଇଥିପାଇଁ ଆମେ ତାକୁ ବ୍ୟବହାର କରିଥାଉ ପିଇବା ପାଣି ହିଁ ସେଥିରେ ରଖିବା ପାଇଁ ତାକୁ ବ୍ୟବହାର କରୁ ସିଏ ତ ସେଥିରେ ତ ପାଣି ରହିବ ଏବଂ ତାହା ଟିକେ ଉଚ୍ଚା ଜାଗାରେ ରହିଲେ ଆଉ ଟିକେ ଭଲ କାହିଁକି ନା ଛୁଆମାନେ ହଠାତ୍ ସେଠି ହାତ ମାରିପାରିବେନି ବଡ଼ ଲୋକ ହିଁ ସେଠୁ କାଢ଼ିକି ପିଇବା ପାଇଁ ଆମେ ବ୍ୟବହାର କରିବା ପାଣି ଆଉ ଯଦି ଆପଣଙ୍କର ମନେ କରନ୍ତୁ ସେପରି ସରୁ ରାସ୍ତାବାଲା ଗରା କିମ୍ବା କୌଣସି ନାହିଁ ମନେ କରନ୍ତୁ ଆପଣ ଜଣେ ଉଷାର ମୁହଁବାଲା ହାଣ୍ଡି ଆପଣ ବ୍ୟବହାର କରୁଛନ୍ତି ତାହେଲେ ସେଠି ହାତ ଆପଣ ସିଧା ସିଧା ନ ଲଗେଇ ସେଠି ଡଙ୍କି ବ୍ୟବହାର କରିବା ସବୁଠୁ ଭଲ ଡଙ୍କି ହେଲେ ହାତ ଲାଗିବନି ତେଣୁ ଆପଣ ଡଙ୍କିରେ କାଢ଼ିବେ ଏବଂ ତାକୁ ପିଇବା ପାଇଁ ଗ୍ଲାସରେ ଢାଳିବେ ଯେଉଁଠି ଯେମିତି ପିଇବା କଥା ଆପଣ ପିଇବେ କିନ୍ତୁ ଡଙ୍କିରେ ହିଁ କାଢ଼ିବେ ବର୍ତ୍ତମାନ ଆମେ ତିନିଟା କଥା ପ୍ରତି ଗୁରୁତ୍ୱ ଦେବା ପ୍ରଥମ ହେଲା ପାଣିଟି ଆମେ ଯେଉଁଠି ସୁରକ୍ଷିତ ଜାଗାରେ ରଖିବା ଯେଉଁଟାକି ଘରର ଯେଉଁଠି ଉଚ୍ଚା ଜାଗା ଥିବ ସେ ସ୍ଥାନରେ ଆମେ ସେ କଳସୀ ହଉ କିମ୍ବା ଗରା ହଉ ସେ ଉଚ୍ଚା ଜାଗାରେ ରଖିବା ଏବଂ ଦ୍ୱିତୀୟ ହେଲା ଆମେ ତାକୁ ଘୋଡ଼େଇକି ରଖିବା ଏବଂ ତୃତୀୟ ହେଲା ଆମେ ପ୍ରତ୍ୟେକ ଦିନ ପିଇବା ପାଣି ରଖିବା ପୂର୍ବରୁ ତାକୁ ଭଲ ଭାବରେ ସଫା କରି ଧୋଇବା ଏବଂ ତାପରେ ଯାଇକି ଆମେ ସେଠି ପିଇବା ପାଣି ରଖିବା ଆପଣମାନେ କୁହନ୍ତୁ ବିଶୁଦ୍ଧ ପାନୀୟ ଜଳକୁ ଆମେ କିପରି ସାଇତି ରଖିବା ଓ ବ୍ୟବହାର କରିବା ଉତ୍ତରଟି ହେଲା ଘରର ଉଚ୍ଚ ସ୍ଥାନରେ ପିଇବା ପାଣିକୁ ରଖିବା ଘୋଡ଼ଣୀ ଥିବା ପାତ୍ରରେ ପିଇବା ପାଣି ରଖିବା ଓ ଡଙ୍କି ଦ୍ୱାରା ପାଣି କାଢ଼ିବା ପାଣି ପାତ୍ରକୁ ନିୟମିତ ସଫା ରଖିବା ଏବେ ଯଦି ଆମେ ଜାଣିଲେ ଯେ ପାନୀୟ ଜଳକୁ ଆମେ କେମିତି ସୁରକ୍ଷିତ ରଖିବା ଏବଂ କେମିତି ତାକୁ ବ୍ୟବହାର କରିବା ତା ବାବଦରେ ଜାଣିଲେ ଆମେ ବର୍ତ୍ତମାନ କେଉଁ ନଳକୂପର ପାଣି ବିଶୁଦ୍ଧ କେଉଁଟା ପାନୀୟ ଉପଯୋଗୀ ଏବଂ ନଳକୂପର ଚତୁଃପାର୍ଶ୍ୱ କିପରି ରହିବା ଦରକାର ସେ ବାବଦରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆମର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କ ପାଖରୁ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା ବିଶୁଦ୍ଧ ପାନୀୟ ଜଳ ଆମେ ସାଧାରଣତଃ ଗାଁ ମାନଙ୍କରେ
ट्यूबवेल एवं पाइपलाइन रो पाई थाउ देखंगो एटा गोटी नलकूप जहार कि चांदी नदी ठीक अछि जहा फल रे बाहर पानी बा भीतर को पशु नाही व्यवहार करे बड़का पानी रहिबा पई सबपिट मध्ये अछि नलकूपटी मध्ये ऊंचा जगह रे रही अछि यार चारिपाख सफा सुतरा अच्छे लोक मैंने सचेतन अच्छा जहाँफल बासन माजवा गाधोवा बंद रही एक आदर्श नलकूप कहीपर यह छड़ा केतेक नलकूपर चांदीनी ना कि भांगी जाए जहाँफल बाहर मईला पा नलकूप भितर को चली जाए पा को दूषित कर द्वितीयतः पाइप जोगे पाउथवा पानीय जल पाइप गुड़िक मझीरे फाटी जाइले पाइप पाइप सहित संयोग ठीक भाव हो बाहर पा नल भितर को पशि पा को दूषित करपरि समस्या देखा जाउची संगे संगे जल और परिमल विभाग को जोगाजोग करंतु आपण माने कुहंतु ग्रामांचल रे आमे विशुद्ध पानीय जल केउठारु पाइबा आपण माने जानि रखंतु उत्तरटी हला चिन्हित होइथिबा नळकूप पाणी ओ पाइप पाणीरु आमे विशुद्ध पानीय जल पाई पारिबा चांदिनी नथिबा बाहर पाणी मिसुथिबा नळकूप ओ पाइप फाटीथिबा जल व्यवहार करिबा अनुचित ठीक अछि भाई आपण एवं आपणक विभाग तरफ बहुत गुड़िए कथा आमको बुझेले आउ ए विषय रे आमे एसएचजी मा मानको भी मु किछि समानको वार्ता पहुँचेबी आउ समानको किछि सिखेई बोलके मु चेष्टा करबी आउ ठीक अछि दीदी मु अबे आसुची जदि दरकार होए तले मते जोगाजोग करबे किबा फोन करबे हां सर जान नमस्कार हां दीदी नमस्कार नळकूप पाणी पीबा भलो आंधे पानी को फुटाई पीबा भल आंटे पानी को घोड़ाई रखिबा भल आंटे डंकी द्वारा ताकु काढ़िबा भल आंटे पानी पात्र सफा रखिबा भल आंटे पानी को छाणी की पीबा भल आंटे जतने रखिबा पानी को भल आंटे रोग जीव आते दूर को भला हो आटे